ହାଏ, ଦେଖନ୍ତୁ ଆମର ଦୁଇଟା ଆଜି ପାଖରେ ଛୁଆ ନୂଆ ନୂଆ ଆଣିଛେ ଏଗୁଡ଼ା। ନୂଆ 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 ବାଛୁରୀ ଛୁଆ, ଏଇଟା ଆମର ଟୁଙ୍ଗୁର ଭଳ, ଏଇଟା ହାଏ, ଆଉ ଏଇଠି ଆମର ସବୁ କାଠଗୁଡ଼ା ରଖାହେଇଛି, ଗୁହାଳରେ ଥିଲା, ଆମର ତ ହଳିଆ ନଥିଲା, ଆଉ ଆଜି ଏଠି ସବୁ ସଫା କରାଯିବ, ଆଉ ଏଇଠି ଏଠି ସବୁ ଉଠାଯିବ। ଏଇଠି ଦେଖନ୍ତୁ ସବୁ ଆମର ଗୁହାଳରେ ସବୁ କାଠ କାଜୁଆଲ ସବୁ ରଖାହେଇଥିଲା, ବର୍ତ୍ତମାନ ଏଇଟା ସବୁ ଉପରକୁ ସିଫ୍ଟ କରାଯିବ, ଛେଳି ଗୁହାଳ ଉପରକୁ। ହଁ ହଁ, କୁକୁଡ଼ା ଗୁହାଳ, ମୁଁ ସରି, ମୁଁ ଉଲ୍ଟା ଭଲଟା କହିଲି, କୁକୁଡ଼ା ଗୁହା, କୁକୁଡ଼ା ଗୁହାଳ ଉପରକୁ ସିଫ୍ଟ କରାଯାଉଛି ଆମର କାଠ ଗୁଡ଼ା ସବୁ। ଆମର ଦେଖନ୍ତୁ ଫାଳିଆ କାଠ, ଏଗୁଡ଼ା ଆମର ଫାଳିଆ କାଠ, ଆଉ ସେଇଗୁଡ଼ା ହାଇ ସେଠି ଆହୁରି ଅଛନ୍ତି। ବର୍ତ୍ତମାନ ମେଘ ଉଠେଇଛି, କଳା ବାଦଲ, ଏଇଟା ତାଙ୍କେ ଆମର, ଏଇଟା ହେଉଛି ମାଇଟା, ଏଇଟା ହେଉଛି ଅଣ୍ଡରାଟା, ଏଇଟା ଘାସ ମାନେ ଖାଉନାହାନ୍ତି, ମାନେ ଘାସ ଖାଇତେ ଜାଣିନାହାନ୍ତି ବୋଧେ, କି ସେ ଖାଇବ ବି ଅମୁଲ ପନିର ଖାଇବ, ପନିର ଏ ତାଙ୍କେ ଆମର କାଠ ଗୁଡ଼ା ସିଫ୍ଟ ହେଉଛନ୍ତି। ଆଉ ଏଠି ଏ ଟୁଙ୍ଗୁର ବଳ କିସ କହୁଛନ୍ତି, ଦେଖନ୍ତୁ ଏଠି ଘଷି ଘଷି ଜାଳଣୀ ରୂପେ ବ୍ୟବହାର ହେଉଛନ୍ତି। ଏ ବସ୍ତା ରଖାହେଇଥିଲା, ଏହାଙ୍କ ଉପରେ ରଖାହେଇଥିଲା ଛେଳି ଗୁହାଳ ଉପରେ, ସରି କୁକୁଡ଼ା ଗୁହାଳ ଉପରେ, ଆଉ ଏଇନା ସବୁ ସେଇଠି କାଠ ଗୁଡ଼ା ସବୁ ସିଫ୍ଟ କରାଗଲା। ଥାପାଡ଼ିଲା, ଆଉ ଏଡ଼େ ସେଡ଼ୁ ଅଳିଆ ଆବର୍ଜନା ସବୁ ଥିଲା, ସଫାସଫି ହେଇଯାଇଛି। ଏଇଟା ଆମର ଚାଳ ଘର ଆଜ୍ଞା, ଏଠି ଆମର ତମ୍ବୁ ଘର ଆଜ୍ଞା, ଏଠି ଆମ ଜରିଓ ଘର, ଏଇଠି ଆମର ହେଉଛି ଭାତ ରୋଷେଇ ହେଉଥିଲା, ଏଇନା ତ ସବୁ ବର୍ଷା ଏଠି ଜର୍କି ଯାଇଛି, ଆଉ ତାଙ୍କେ ଏଇଟା ଶୁଖିଲେ ଯାଇ ଏଠି ରୋଷେଇ କରାଯିବ। ଏଇଟା ଆମର ରୋଷେଇ ଚାଳ ଶାଳ, ଯେଠି ଆମର ରୋଷେଇ ହୁଏ, ଜରି ପଲିଥିନ୍ ଦିଆହେଇଛି, ଉପରେ ଆଉ ପଲିଥିନ୍, ଆଉ ତଳେ ଆଉ ପଲିଥିନ୍, ପଲିଥିନ୍ ଉପରେ ପଲିଥିନ୍, ତାଙ୍କେ ଏଇଟା ଆମର ହେଉଛି ଚାଳ ଘର, ପଲିଥିନ୍ ଘର ଦେଖନ୍ତୁ।